ଆରେ ସାଙ୍ଗ ବାଜାରେ ଏମିତି ନାଚ କରିବୁ ଯେ ଗା ଖାଲେ ପଡବ ଉଠବ ଭାଇରେ ଡିଜେ ରେ କିଛି ଟଙ୍କା ପଇସା ଖର୍ଚ୍ଚ କରିବା ଦରକାର ନାହିଁ ମ ଦେଖ ଭାଇ ଆମକୁ ଦେଖ ଟିକେ ଭାଇ ମୋର କମ ସାହସ କି ଆମର ଅଜା ବରଣୀ ହବ ଘରଟା ଆଉ ମୁଇଁ ମୋର ଅଜାକୁ ଟେକିକିନା ନେବି ଆଉ ମୁଇଁ ମୋ ଅଜା ଗଆଡେ ଟିକେ ହାରକା ନାଚ ନ କଲେ ଲୋକ କଣ କହିବେ ଯେ କଥାଟା ଭଲ ହବନି ଆଉ ଏମାନେ ମୋ ନାଁରେ କଥା ହଉଛନ୍ତି ଏ ଶଳାକୁ ବାଟରେ ଫିଙ୍ଗି ଦେଇକିନା ଯିବା ହଉ ଶୁଣ ମୋ ପାଟିରୁ ଲାଷ୍ଟ ଦୁଇ ପଦ କଥା ଅଜା ଫୋନ ଡାକିବୁ ଭାଇନା ଡାକିବୁ ଶୋଳା ଭାଇନା ଡାକିବୁ